ବିରୋଧ ହବନି ଗଣତନ୍ତ୍ରରେ କେମିତି ମଜା ଅଛି କି? ଗଣତନ୍ତ୍ରରେ ବିରୋଧ ହବନି ମଜା ଅଛି ଗଣତନ୍ତ୍ରରେ। ଆଉ ବିପକ୍ଷ ଦଳର କାମ କଣ? ତାଙ୍କେ ପରେ ସରକାରୀ ଦଳ ବିପକ୍ଷ ଦଳର ବ୍ୟବହାର କରୁଛନ୍ତି, ବିରୋଧ କରନ୍ତୁ। ଆପଣ ନେଇ କାହାକୁ ମେଲ କରିଛନ୍ତି କି? ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଦେଲି ଯୋଉ କଥା ଆଶା କରାଯାଉଥିଲା ଏଇ ଯୋଉ ମୋର ଗସ୍ତ କାର୍ଯ୍ୟକ୍ରମକୁ ସ୍ଥିର କରାଯାଇ ମୁଁ ଯୋଉ ମିଟିଂ ଯିବା ପାଇଁ ଓଡିଶାରେ ଗଣତନ୍ତ୍ର ଅଛି ନା ଅମଳାତନ୍ତ୍ର ଅଛି, ଲୋକତନ୍ତ୍ର ଅଛି ନା ଅମଳାତନ୍ତ୍ର ଅଛି, ଓଡିଶା ସ୍ୱାଧୀନ ନା ଆହୁରି ପୁଣି ଅମଳାତନ୍ତ୍ର ପରାଧୀନ ବ୍ୟବସ୍ଥା ଭିତରେ ଅଛି, ଓଡିଶାରେ ଅନ୍ଧାରୀ ଶାସନ ଚାଲିଛି ନା ଉଜ୍ଜଳ ଶାସନ ଚାଲିଛି, ଓଡିଶାରେ କଣ କହିବି ମାନେ ଦାଦନ ଏ ଯୋଉ ଦରିଦ୍ର ଯୋଉ କଥା ଦରଦାମ ଦାଦାଗିରି